ପ୍ରଧାନମନ୍ତ୍ରୀ ମହାଶୟ ବାତ୍ୟା ପରିଦର୍ଶନ କରିବା ପାଇଁ ଆଜି ଓଡ଼ିଶା ଆସିଥିଲେ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଓଡ଼ିଶା ସରକାର କ୍ଷୟକ୍ଷତି ପାଇଁ କେତେ କେନ୍ଦ୍ର ସରକାରଙ୍କୁ ଅର୍ଥ ମାଗିଥିଲେ ତାହା ପ୍ରକାଶ କରାଯାଇନି, କିନ୍ତୁ ୱେଷ୍ଟବେଙ୍ଗଲରୁ 1 ଲକ୍ଷ କୋଟି ହଜାର ଟଙ୍କାର ମାଗିଥିଲେ। 500 କୋଟି ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରି ଯାଇଛନ୍ତି। ମୋର ଖାଲି ଏଠି କହିବା କଥା, ଓଡ଼ିଶାବାସୀ ବାତ୍ୟାରେ ଅବସ୍ଥିତ। ଆଜିକାଲି ସାଇନ୍ସ ଏତେ ଦୂର ଆଗେଇ ଗଲାଣି ଯେ ଯଥେଷ୍ଟ ପୂର୍ବରୁ ଲୋକକୁ ସତର୍କ କରିଦେଉଛି, ଯେଉଁଥିପାଇଁ କି ଧନ ଜୀବନ କମ୍ ନଷ୍ଟ ହେଇଛି। ଯାହା ହେଲେ ବି ସୁଦ୍ଧା ଓଡ଼ିଶାରେ ଅଭୂତପୂର୍ବ ଭାବରେ ଚାଷୀମାନେ କ୍ଷତି ସହିଛନ୍ତି ଏବଂ ଓଡ଼ିଶା ସରକାର ଏତେ ପ୍ରଚାର କରୁଛନ୍ତି ଯେ ଏତେ ଘର କରୁଛନ୍ତି ବୋଲି, ତା ସତ୍ତ୍ୱେ ମଧ୍ୟ ଏତେ ଚାଳ ଘର ଆସୁଛି କୁଆଡ଼ୁ ସେ ହିସାବ ମୁଁ କିଛି ଜାଣିପାରୁନି। ତା ପରବର୍ତ୍ତୀ ସମୟରେ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଇଛି। 500 କୋଟି ତା ଯଥେଷ୍ଟ କି ନୁହଁ ରାଜ୍ୟ ସରକାର କହିବେ। ରାଜ୍ୟ ସରକାର ତ କାନ୍ଧରେ କାନ୍ଧ ମିଳେଇକି କାର୍ଯ୍ୟ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି। ତେଣୁ ଓଡ଼ିଶାର ପରିସ୍ଥିତି ଭିନ୍ନ। କରୋନା ଦ୍ୱାରା ଗତ 3 ମାସ ଭିତରେ ରାଜ୍ୟ ପ୍ରାୟ 10,000 କୋଟି ଟଙ୍କା ଆୟ ହରାଇ ସାରିବନି। ସେହି ଅନୁପାତରେ କେନ୍ଦ୍ର ଯେଉଁ ଟ୍ୟାକ୍ସରୁ ଆମେ ଯେଉଁ ସାହାଯ୍ୟ ପାଉ ତାହା ମଧ୍ୟ କମିଯିବନି। କିପରି ଭାବରେ କରୋନା ଏ ପାଖରେ ବାତ୍ୟାକୁ ମୁକାବିଲା କରିବେ ଏବଂ ସେହି ଅନୁସାରେ କେନ୍ଦ୍ର ଆମକୁ ସାହାଯ୍ୟ କରିବ କି ନାହିଁ ତା ଭବିଷ୍ୟତ ହିଁ କହିବ। କିନ୍ତୁ ଦୁଃଖର ସହିତ ଏବେ ବି ମଧ୍ୟ କହିବାକୁ ପଡ଼ୁଛି, ଫନିରେ ମଧ୍ୟ ଯେଉଁ ସାହାଯ୍ୟ ଆମକୁ ମିଳିଥିଲା ଏପର୍ଯ୍ୟନ୍ତ ତାହା ସାଧାରଣ ଲୋକଙ୍କୁ ମିଳିନାହିଁ। ଏବେ କରୋନା ସାଙ୍ଗକୁ ବାତ୍ୟା, ଏ ଉଭୟ ଦୁଃଖରେ ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ତାକୁ ସଜାଡ଼ିବା ପାଇଁ ଯେତିକି ଓଡ଼ିଶା ପାଇଁ ଯାହା ଅର୍ଥର ଆବଶ୍ୟକତା ଅଛି ତାହା ଯଦି କେନ୍ଦ୍ର ଆମକୁ ସାହାଯ୍ୟ ନ କରେ ତାହେଲେ ଓଡ଼ିଶା ଜନସାଧାରଣଙ୍କ ପରିସ୍ଥିତି ଭୟାବହ ହେବ। ସେଥିପାଇଁ ଓଡ଼ିଶା ସରକାର ତତ୍ପର ହେବେ କି ନାହିଁ ମୁଁ ଜାଣେ ନାହିଁ। 99 ମସିହାରେ ମୁଁ ଜଣେ ମନ୍ତ୍ରୀ ଥିଲି। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହିସାବରେ ଆସିଥିଲେ, ସମୀକ୍ଷା କରିଥିଲେ, ରାଜଭବନରେ ସମୀକ୍ଷା କରିଥିଲେ। ଯେଉଁ ବିଭାଗ ଗୁଡ଼ିକ କ୍ଷୟକ୍ଷତି ହେଇଥିଲା ସେ ବିଭାଗର ମନ୍ତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି। କିନ୍ତୁ ଆଜି ସମୀକ୍ଷାରେ ଦେଖିଲି ଜଣିଏ କେହି ମନ୍ତ୍ରୀ ନାହାନ୍ତି। ତାହେଲେ କେବଳ କିଛି ସରକାରୀ ଅଫିସର, ମନ୍ତ୍ରୀମାନେ କେତେ ଦୂର ଏସବୁ ସମସ୍ୟାରେ ଇନଭଲ୍ଭ ହେଉଛନ୍ତି ସେ କଥା କେବଳ ସରକାର ହିଁ ଜାଣନ୍ତି। ତେଣୁ ଏ ପର୍ଯ୍ୟନ୍ତ ମଧ୍ୟ ସାଧାରଣ ନେତାମାନଙ୍କୁ ବା ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ ୟାକୁ ଲଢ଼ିବା ପାଇଁ, ବାତ୍ୟା ଲଢ଼ିବା ପାଇଁ କୁହନ୍ତୁ ବା କରୋନା ଲଢ଼ିବା ପାଇଁ କୁହନ୍ତୁ, ସେମାନଙ୍କୁ ସାମିଲ କରାଯାଉନାହିଁ। ତେଣୁ ମୋର ନିବେଦନ, ଓଡ଼ିଶାକୁ ରକ୍ଷା କରିବାକୁ ହେଲେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ କରୋନା ବାତ୍ୟାରେ ଆସିଛି ତାକୁ ରଖିବାକୁ ହେଲେ ସରକାର ଆନ୍ତରିକତାର ସହିତ କାର୍ଯ୍ୟ କରନ୍ତୁ।